स्वामी छि प्रथम स्त्री मोर मरीगला पर मुझे सेकेंड मैरेज करी माने मुझे घर गया ही रही घर लोक सब मत काम करे पूरा नयांत कर दौरान ये पानी बुआठू आरंभ कर घर जिते काम सब अच्छी सब काम करे मत पूरा बंका कर दे चले नाथ छाड़ी गला सिए डाकुनी मु तमे काई ठियो तो मोना नाथ स्वामी पद्मावती तू कोन मो ना धरि डाकुछ हराम चंद पद्मावती बाघर पर आज हमर चतुर्थी राति आज भली राति रे मु तम ना धरि डाकी परिबिनी ना तू मो ना धरि डाकी बनी काई कि ना मु तो श्री हां तू मो स्वामी नुह एक ठीक कथा कहछ पद्मावती एकदम उचित पॉइंट रे कथा करछ कोन ये होजते मोर ओरिजिनल स्वामी आओ ताको ना कोन जाइछो कोन ताको ना हला दारू ब्रह्म छुआ बाघ छुआ बाघ ଆମର 8 ମାସ ଆଗରୁ ସବୁ କିଛି ସରି ଯାଇଛି ହଁ। ଏବେ ଆସି ଏଇ ଫୁଲାଫୁଲି ଅବସ୍ଥାରେ ପହଞ୍ଚିଛି कोन कहले ये तम स्वामी ହଁ 8 मास हला अंको सहित सब सारिच ताले मते भाई आज काई चतुर्थी करिया बाच ए मूर्ख चतुर्थी तू करियो आउ चतुर्थी मु करी हस पूरा आई देखि हेवी कष्ट पूरा आसी ହଁ ଏ ଯୋଉ ଲୋକଙ୍କ ଆଗରେ ତୁ ହେଲୁ ମୋ ସ୍ୱାମୀ ହଁ। କାଗଜ ପତ୍ରରେ ତୁ ହେଲୁ ମୋ ସ୍ୱାମୀ अरे हां ଆଧାର କାର୍ଡରେ ବି ତୁ ହେଲୁ ମୋ ସ୍ୱାମୀ तो मना करछि ହେଲେ ବାକି ସବୁ କାମରେ प्रेशर पड़ियो ବାକି ସବୁ କାମରେ ଇଏ ହେଉଛନ୍ତି ମୋ ସ୍ୱାମୀ କାହିଁକି ନା ଏଇ 5 ଖଣ୍ଡ ମଉଜାରେ ନିଆ ହିସାବରେ ସେ ବସନ୍ତି ତାଙ୍କ ସମ୍ମାନ ଗୋଟେ ଅଲଗା ପ୍ରକାର ନା अलगा प्रकार ना अब ये जो छुआटा हेले ता बापा की हबो सिए ना मु ए ओरेलु कागज पत्र खाली बापा आबु तू ओरिजिनल रे बापा आबु मु अरे एक कथा जदी 3 दुरे 6 कानु 7 काना हला जो दुरे कतुरे कथा प्रकट हबो सेई मास को तू दरबाटी बल आ जो डुप्लीकेट स्वामी बापा 2 लाख टका सलामी नै छु ताको फेरे दबु बहे बात खाइबु ए घर बिताई की छु बस अच्छा जदि मान सम्मान देते भय थिला ताले 60 वर्ष बयस रे ये 25 वर्ष झियो सहित कांड कारखाना करी तार फुल उठल काई ए सेईटा बा प्रॉब्लम कोन प्रॉब्लम से पेट केतोळे फुल्ला केमिति फुल्ला कोउडी फुल्ला मु किछि जानि परनी बुझि परनी କଣ ହେଲା ତମେ ଜାଣି ପାରୁନ ନା ନା ତମେ ଜାଣି ପାରୁନ हमर लोग बा କଣ ହେଲା ହଁ? ମୁଁ ବା ସେଦିନ ଡ୍ୟାନ୍ସ କଲା ବେଳେ ତମେ ସେଠିକି ମଦ ପିଇବାକୁ ଯାଇନଥିଲ ଯୋ ଜବରଦସ୍ତି ମୋ ହୋଟେଲ ରୁମରେ ପଶିଥିଲ हां कोन हला अच्छा सी जदि तुम होटल रूम रे जोर जबरदस्त पसिले तमे बेल मारी समस्त डाकी देलो रे କେମିତି ଡାକିବି ମାନେ ମୁଁ ପୁରା ଦେଖୁଥିଲି ଇଏ ଲୋକଟା କରୁଛି କଣ लोकटा करछु कोन ए देखिया बाहर कोन देखिलो କଣ ए पदम से तो कोन से घटना घटना ती खोली कहिलो काले तुम कथा पर मन पड़िबो कोठी କହିବି ତ ହଁ। ଠିକ ଅଛି ସେଦିନ ମୁଁ ଡ୍ୟାନ୍ସ ସାରିକିରି ମୋ ରୁମରେ ଆସି ଶୋଇଥାଏ ତମେ କଣ କଲ ମୋ ରୁମ କବାଟକୁ ଖୋଲିଦେଲ ସଙ୍ଗେ ସଙ୍ଗେ ଲକ୍ କରିଦେଲ ଆଚ୍ଛା। ମୁଁ କିନ୍ତୁ ଚାହିଁଛି ଦେଖୁଛି କିଛି କହୁନି କାହିଁକି କହିଲ ମୁଁ ଭାବିଲି ଦେଖି ଇଏ ଲୋକଟା ଉପରେ କରୁଛି କଣ अच्छा तमे जदि चाहितले देखुतिलो सी जदि तुम रूम भितरु आसी तुम रूम लॉक कर देले तमे सेते तांको पचारलनी कुआड आछो କେମିତି ପଚାରିବି ମୁଁ ପୁରା ଦେଖୁଥିଲି ଇଏ ଲୋକଟା କରୁଛି କଣ ओ हला सपोज करे कर धरा जाऊ जदी ए मु तम रूम जोर जबरदस्त पसी गली तम रूम डोर को लॉक कर देली तापर कोन ତାପରେ ତାପରେ ତମେ ଧୀରେ ଧୀରେ ଆସି ମୋ ବେଡ୍ ପାଖରେ ବସିଲ ଧୀରେ ଧୀରେ ମୋ ଦେହରେ ହାତ ମାରିଲ ମୁଁ କିନ୍ତୁ ଚାହିଁଛି ଦେଖୁଛି କିଛି କହୁନି ମୁଁ ଭାବିଲି ଦେଖି ଏ ଲୋକଟା ଉପରେ କରୁଛି କଣ ये कोन हला ये तुम पाखको आसीले ହଁ तुम पाखरे बसिले धीरे धीरे तुम देहरे हाथ मारले तापर कोन कले माने तापर कोन कले ତାପରେ ହଁ। ତାପରେ ସେ ସବୁଠୁ ତାଙ୍କ ସାର୍ଟ ବଟମ ଧୀରେ ଧୀରେ ଖୋଲିଲେ ପ୍ୟାଣ୍ଟ ବି ଖୋଲିଲେ ଖାଲି ଗଦି ଚଢିଲେ ମୋ ପାଖରେ ଆସି ବସିଲେ ମୁଁ କିନ୍ତୁ ସବୁ ଦେଖୁଛି ସବୁ ଜାଣିଛି କିଛି କହୁନି କାହିଁକି କହିଲ ମୁଁ ଭାବିଲି ଦେଖି ଏ
ଲୋକଟା ଉପରେ କରୁଛି କଣ? ଓ ହେଲା ସପୋଜ ମନେକର ଧରାଯାଉ ଯଦି ମୁଁ ସାର୍ଟ ଖୋଲିଦେଲି ପ୍ୟାଣ୍ଟ ବି ଖୋଲିଦେଲି ଖାଲି ଗଞ୍ଜି ଚଡ଼ିରେ ଯାଇକି ତମ ପାଖରେ ବସିଲି ତମ ଦେହରେ ହାତ ମାଇଲି ତାପରେ କ'ଣ ହେଲା? ତାପରେ ତାପରେ ତମେ କଣ କଲ? ଧୀରେ ଧୀରେ ମୋ ଦେହରୁ ଶାଢ଼ୀଟାକୁ ଖୋଲି ଦେଲ ଆଉ ମତେ ଭିଡ଼ି ଧରି ମୋ ଓଠ ସାଙ୍ଗରେ ତମ ଓଠକୁ ମିଶେଇ ଦେଲ। ମୁଁ କିନ୍ତୁ କାହିଁକି ଡାକୁଛି କିଛି କହୁନି। କାହିଁକି କହିଲ? ମୁଁ ଭାବିଲି ଦେଖି ଇଏ ଲୋକଟା ଉପରେ କରୁଛି କଣ। ଆରେ ତମେ ଯଦି ଚାହିଁଥିଲ ତମେ ତ ବୁଝିପାରୁଥିବ ଆଗକୁ ପରିସ୍ଥିତି ମାନେ ଘଟଣାଟା କ'ଣ ଘଟିବ। ତମେ ଉଠି ପଡ଼ି ସେଇଠି ତାକୁ ଠେଲି ଦେଲେନି କାହିଁକି? ଦାଦା ସେ ବା ଦେଖୁଥିଲା ୟା ପରେ ଲୋକଟା କରୁଛି କ'ଣ? କଥା ଭିତରେ ଷଣ୍ଢ ବୁଲୁଛୁ ଆରାମ ଦେଖିଛ। ହଉ ହେଲା ସପୋଜ ମନେକର ଧରାଯାଉ ଯଦି ମୁଁ ଏଇସବୁ କାଣ୍ଡ କାରଖାନା କରିଦେଲି ତାପରେ କ'ଣ ହେଲା? ତାପରେ କଣ ହବ? ଯାହା ହବାର କଥା ହେଲା। ଏବେ ଆସି ଏଇ ଫୁଲାଫୁଲି ଅବସ୍ଥାରେ ପହଞ୍ଚିଛି। କ'ଣ ସେ କବାଟ ଖୋଲାରୁ ପେଟ ବୁଲା? ତା ସହିତ ମିଛ ବାହାଘର ଆଉ ତମ ସହିତ ସତ ଶତ୍ରୁତି। ମୁଁ ଖାଲି ଯାହା ମଣିଷଟା ମଝିରେ କଲବଲ ହଉଛି। ପାଚିଲା ଆମ୍ବ ଦେଖୁଛି ହେଲେ ଖାଇପାରୁନି। ମାନେ ଫୁଲର ବାସ୍ନା ଶୁଙ୍ଘୁଛି ହେଲେ ଫୁଲକୁ ଛୁଇଁ ପାରୁନି। ମାନେ ଭଗବାନ କାହିଁକି ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଲେ? ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖ, କେମିତି କରିଲୁ କାହାକୁ ନିଜ, ମତେ ଦେଇଗଲୁ ଧୋକା। ତୋ ଦୁନିଆରେ ଖୁସିରେ ଅଛୁ ତୁ, ମରୁଥିଲ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଚାପୁଡ଼ା ତ ଗାଲରେ ଲେଖା। ପଛରେ ଗୀତ ଗାଇବୁ। ଆଗେ କହ ମୋ ବାସର ଘର ସଜେଇଛୁ କି ନାହିଁ? ସଜା କରିଦେଇଛି, ବିଛଣାରେ ଫୁଲ ପକେଇ ଦେଇଛି, ରୁମ୍ ସ୍ପ୍ରେ ମାରି ମଶାରୀ ଟାଙ୍ଗି ଦେଇଛି, ଛୋଟ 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 ନାଲି ନେଳି ଲାଇଟ୍ ଲଗେଇ ଦେଇଛି। ଯାଅ ସ୍ୱାମୀ ବାସର ଘର ପୁରା ରେଡି। ମୋ ଦେହ କଣ ଜାଣିବା ଆଜି କଣ ହବ? ମତେ ଭାରି ଲାଜ ଲାଗୁଛି। ପେଟ ଫୁଲା ତ ଧୁଲି ହବ ଚାଲ ଘର ଭିତର ଚାଲୁ। ନା ଅନିଲ ତମେ ଆଗରେ ଚାଲ ମୁଁ ଔଷଧ ପାଣି କରିକି ଯାଉଛି। ସ୍ୱାମୀ ଜମା ଡେରି କରିବନି, ଶୀଘ୍ର ଘର ଭିତରକୁ ଆସିବ। ନା ଶୀଘ୍ର। ସ୍ୱାମୀ ଓ ଜମା ଡେରି କରିବନି, ଶୀଘ୍ର ଘର ଭିତରକୁ ଆସ। ତମେ କାହିଁ ଅନେକ ପହଞ୍ଚ ମୁଁ ଗୋଟେ ହୁପାରେ ଯାଇ ଘର ପାଖରେ ହଉ ଗଡ଼ା ତାପରେ ଯାଏ ବୁଝିଲା ପାଣି ଅଛି। ହଁ ଗ୍ଲାସ୍ ହଁ ଚାଖଣା ହଁ ଏଇ ହେଇ ସାର୍ ଅପେକ୍ଷା କରୁଛି ସାର୍ ଚାଖଣା ବାବୁ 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 ବେଶୀ ପିଅନ୍ତୁନି, ବେଶୀ ପିଇଲେ ନିଶା ହେଇଯିବ, ଶୋଇ ପଡ଼ିବେ, କିଛି କରିପାରିବେନି। ବେଶୀ ପିଇଲେ ନିଶା ହେଇଯିବ, ଶୋଇପଡ଼ିବେ, କିଛି କରିପାରିବନି। ତୁ କେମିତି ଜାଣିଲୁ? ତାମାନେ ତୁ ମଦ ପିଉ? ମଦ ପିଇକି କିଛି କରୁ? ମୁଁ ମଦ ପିଇନି। ତୁ ଜାଣିଲୁ? ନାଇଁ ନାଇଁ ଆପଣ ବିଶ୍ୱାସ କରନ୍ତୁ, ମୁଁ ମଦ ଛୁଇଁନି। ଆପଣ ତ ଜାଣିପାରୁନାହାନ୍ତି ଆଉ। ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ମଦ ପିଏନି କି ଛୁଏଁନି। ମୁଁ ଜାଣିଛି ତୁ ପିଉ ନା ଗୋଟେ ଆଜି ପିଇଲେ ଆପଣ ବାଧ୍ୟ କରୁଛନ୍ତି। ମାଲିକ ମୁଁ ମାଲିକ କହିବି ଆପଣ ଯେତେବେଳେ ମାଲିକ ଚାକିରି ନେଇଛନ୍ତି, ହଁ। ମୁଁ ଆପଣଙ୍କ କଥା କାହିଁ ଅମାନ୍ୟ କରିବି? ଶୀଘ୍ର ଶୀଘ୍ର ଶୀଘ୍ର
ভক্তি দেখা না তুই ଗୋଟେ ପେକ୍ ଯାକ हे मानारा